ಅಕ್ಕಳ ಜೋ ಸಿಮ್ಮಳಿ ವಾಟರ್ ಫಾಲ್ಸ್ ಇಲ್ಲ. ସେଟାକୁ ଗୁଗୁଲ୍ ମ୍ୟାପ୍ରେ ଆମେ ଗଲୁ ହେରି ବେପାର ଲାଗି ହେଇକିରି ତ ଆମକୁ ଗୋଟେ ନେଇକିରି ଗୋଟେ ଡେଡ୍ ଏଣ୍ଡ ରଖିଦେଲେ ତାପରେ ଆଉ କିଛି ରାସ୍ତା ନାହିଁ ଟିରୁ ଦେଖିଦା ଆଜ୍ଞା ନେଟୱାର୍କ ଆଉନି ଯେ ମେନ୍ ରୋଡ୍ ନାଇଁ ଏ ଦେଖାଉଛି ଦେଖୁନ ଏଇଠୁ ଏପଟେ ଯିବ ତାପରେ ଲେଫ୍ଟ ସାଇଡ଼ ବୁଲିକିରି ଏଇଠି ରହିଲା ୱାଟରଫଲ୍ ଫାଇନାଲି ଆମେ ପଳାଇ ଆସିଲେ ରୋଡ଼କୁ ରୋଡ଼ରେ ଯିବୁ ପୁଣି ଆଉ ସେ ନୂଆ ମରମ ରୋଡ଼ ଗୋଟେ କ'ଣ ପଡ଼ୁଛି ନୂଆ ରୋଡ଼ଟେ ସେପଟେ ଯିବୁ ଆମେ ସବୁ ସେ ଭିତରେ ଯାଇକିରି ଆମେ ସେ ପୁରା ଫସିଛୁ ଏପଟେ ବା ନୂଆ ରୋଡ଼ଟେ